ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଧୋକା ଆମେ କହିପାରିବା। ଯେହେତୁ ଗତ ଖରିଫ ସିଜନରେ ଅଗଷ୍ଟ ମାସରେ ଯଦି କହିବା ସମଗ୍ର ପଶ୍ଚିମ ଓଡ଼ିଶା ଯଦି ଆମେ ସ୍ଥିତି ଦେଖିବା ସାଂଘାତିକ ମରୁଡ଼ି ସ୍ଥିତି ହୋଇଥିଲା, ଯେଉଁଟାକି ବିଧାନସଭାରେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସ୍ୱୀକାର କରିଥିଲେ। ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରେ 48,000ରୁ ଉର୍ଦ୍ଧ୍ୱ ଜମିରେ ବର୍ଷା ହେବା ଯୋଗୁଁ ଜମି ପଡ଼ିଆ ପଡ଼ିଥିଲା ଏବଂ ସେଥିରେ ସେ ଗୋଟେ ଉତ୍ତର ରଖିଥିଲେ ଯେଉଁ ମୁକେଶ ମହାଲିଙ୍ଗ ଅଛନ୍ତି, ସେ ଯେଉଁ ପ୍ରଶ୍ନ ପଚାରିଥିଲେ ବର୍ଷା ଅଭାବରୁ ମରୁଡ଼ି ସ୍ଥିତି ନେଇକରି ଯେଉଁ ପ୍ରଶ୍ନ ପଚାରିଥିଲେ ସେଥିରେ ମେନସନ୍ କରିଥିଲେ ଯେ ସମସ୍ତ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି ଏବଂ ଜାନୁଆରୀ 15 ତାରିଖ ସୁଦ୍ଧା ରାଜ୍ୟ ସରକାର ମରୁଡ଼ି ଘୋଷଣା କରିବେ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ଯଦି ଆମେ ଦେଖିବା ଯେଉଁ SRC ଅଛନ୍ତି ପ୍ରଦୀପ ଜେନା, ସେ ଅକ୍ଟୋବର ମାସରେ ସମସ୍ତ ଜିଲ୍ଲାପାଳଙ୍କୁ କେତେ ଜମି କ୍ରପ୍ ଲସ୍ ହେଇଛି, ଫସଲ ହାନି ହୋଇଛି, ସେ ନେଇକରି ସବୁ ଜିଲ୍ଲାପାଳମାନଙ୍କୁ ସେ ରିପୋର୍ଟ ମାଗିଥିଲେ। ଯଦି ଆମେ ବରଗଡ଼ ଜିଲ୍ଲାର କଥା କହିବା, ସେ 20 ଜାନୁଆରୀ 2022ରେ ବରଗଡ଼ ଜିଲ୍ଲାପାଳ ସମୁଦାୟ 71,269 ହେକ୍ଟର ଜମି 33%ରୁ ଉର୍ଦ୍ଧ୍ୱ ଜମି ଫସଲ ହାନି ହୋଇଥିବା ନେଇକରି ସେ ରିପୋର୍ଟ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ରାଜ୍ୟ ସରକାର ଗୋଟେ ନିୟମ ଅଛି, ଗାଇଡ଼ଲାଇନ୍ ଅଛି, ଯେଉଁଠି ବି ତାମାନେ ନେଚୁରାଲ କାଲାମିଟିରେ ଆପଣ ସେଇଟା ମରୁଡ଼ି ହଉ କିମ୍ବା ଆପଣଙ୍କର ହେଲ୍ଥଷ୍ଟ୍ରୋମ୍ ହଉ କିମ୍ବା ଅନ୍ୟାନ୍ୟ ପେଷ୍ଟ ଆଟାକ୍ ହଉ, ସେଥିରେ ରାଜ୍ୟ ସରକାର ତୁରନ୍ତ ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ଦେବା କଥା। ସେଥିପାଇଁ ଜିଲ୍ଲାପାଳ ବରଗଡ଼ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଯେହେତୁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ମରୁଡ଼ି ଘୋଷଣା ନେଇକରି, ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି, ଏବଂ ସେ ରିମାଇଣ୍ଡର ହେଲେ ଏପ୍ରିଲ ମାସରେ ଦେଇଥିଲେ। ତ ବର୍ତ୍ତମାନ ଯେହେତୁ ପଦମପୁର ଉପନିର୍ବାଚନ ହେଇଛି, ଚାଷୀ ସମସ୍ୟା ଯେହେତୁ ଗୋଟେ ମୁଖ୍ୟ ମୁଦ୍ଦା ହିସାବରେ ଉଭା ହେଇଛି, ଆପଣ ଦେଖିପାରୁଥିବେ ଏ ହେଉଛି ପଦମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ଗୋଟିଏ ପଟେ ଗୋଟିଏ ତାମାନେ ଚାଷୀ ଏଠି ଆସିକରି ସମର୍ଥନ କରୁଛନ୍ତି, ଆମ ସହିତ ଚାଷୀ ନେତା ଅଛନ୍ତି ଅଜିତ ଶତପଥୀ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଅଜିତ ବାବୁ, ଆମେ ଦେଖୁଛୁ ଯେ ଚାଷୀ ସମସ୍ୟା ଆଜିର ସମସ୍ୟା ନୁହଁ। ଯଦି ଆମେ ପଦମପୁର ଉପଖଣ୍ଡ କଥା କହିବା, ଯେହେତୁ ଏଇଟା ହେଉଛି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ସବୁବେଳେ ମରୁଡ଼ି ହୋଇଥାଏ, ତ ଆପଣମାନେ ଠିକ୍ ସମୟରେ ଇନପୁଟ୍ ସବସିଡ଼ି ପାଉଛନ୍ତି କି? ଯେହେତୁ ଆମେ ଦେଖୁଛୁ ବରଗଡ଼ ଜିଲ୍ଲାପାଳଙ୍କର ଯେଉଁ ଆମେ ଏକ୍ସକ୍ଲୁସିଭ ଦସ୍ତାବିଜ ଦେଖାଉଛନ୍ତି, 20 ଜାନୁଆରୀରେ ରାଜ୍ୟ ସରକାରକୁ ସେ ରିପୋର୍ଟ ଦେଇଛନ୍ତି 71,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଫସଲ ହାନି ହୋଇଛି, କିନ୍ତୁ ବର୍ତ୍ତମାନ ନଭେମ୍ବର ମାସରେ ଇନପୁଟ୍ ସବସିଡ଼ି ଘୋଷଣା କରିବା, ଆପଣ କ'ଣ କହିବେ? ଦୁଃଖର କଥା, ଆପଣ ସେ ରିପୋର୍ଟ ଦେଲା ପରେ ସେ ରିମାଇଣ୍ଡର ମଧ୍ୟ ଦେଇଛନ୍ତି ଏବଂ ତା ଉପରେ ମଧ୍ୟ କୌଣସି କାର୍ଯ୍ୟ ତତ୍ପରତା ଦେଖାଇ ନାହାନ୍ତି କି କୌଣସି ରିପୋର୍ଟ ଦେଇନାହାନ୍ତି, କୌଣସି ନୋଟିଫିକେସନ୍ ହୋଇନଥିଲା। ବର୍ତ୍ତମାନ ଆକ୍ଚୁଆଲି ଆମେ ଯାହା ଦେଖୁଛୁ, ଆମେ ଗାଇଡ଼ଲାଇନ୍ ଯାହା ଦେଖୁଛୁ କେନ୍ଦ୍ର ସରକାରଙ୍କର ହେଲେ ଯେଉଁ ଗାଇଡ଼ଲାଇନ୍ ଅଛି, ଯେତେବେଳେ ବି ତାମାନେ ମରୁଡ଼ି ହେଉଛି ରାଜ୍ୟ ସରକାର ଗୋଟେ ବିଧିବଦ୍ଧ ନୋଟିଫିକେସନ୍ କରିବା କଥା। କେବଳ ଗତକାଲି 200 କୋଟି ଟଙ୍କା ଘୋଷଣା କରିଦେଇଛନ୍ତି, କେବଳ ଗୋଟେ ପ୍ରେସ୍ ରିଲିଜ୍ ଆସିଛି, ବର୍ତ୍ତମାନ ସୁଦ୍ଧା ନୋଟିଫିକେସନ୍ ଜାରି ହୋଇନି, ଏ ନେଇକରି ଆପଣ କ'ଣ କହିବେ? ଦେଖନ୍ତୁ, ଯେଉଁ ଜିଲ୍ଲା 8ଟି ଜିଲ୍ଲା ଆପଣଙ୍କର ଆଉ 64ଟି ବ୍ଲକ୍ କହିଛନ୍ତି, ସେଥିରେ କୌଣସି କ୍ଲାରିଟି ନାହିଁ। ଖୁସିର କଥା ଯେ ଇନପୁଟ୍ ସବସିଡ଼ି ଡିକ୍ଲେୟାର କରିଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଯେ ଆପଣ ଓଡ଼ିଶା ରିଲିଫ୍ କୋର୍ଟ ଅଧୀନରେ ଆପଣଙ୍କର ମରୁଡ଼ି ଘୋଷଣା କରିବେ ଏବଂ ରିଲିଫ୍ କୋର୍ଟ ଆଧାରରେ ଆପଣ ଲୋକଙ୍କୁ କ୍ରପ୍ ଲସ୍ ହେଲେ ଆପଣ ଲୋକଙ୍କୁ ଇନପୁଟ୍ ସବସିଡ଼ି ଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ 2021 ଖରିଫ, 2022 ଏବେ ଖରିଫ ସରିକରି 2022 ଆପଣଙ୍କର ରବି ସିଜନ ଆରମ୍ଭ ହେବ, କିନ୍ତୁ ଯେହେତୁ ଉପନିର୍ବାଚନ ଅଛି ଏବଂ ଚାଷୀମାନଙ୍କର ଆନ୍ଦୋଳନ ଆଜି 14 ମାସରେ ପହଞ୍ଚିଲା ଏବଂ ଚାଷୀମାନଙ୍କର ତାତି ଅଛି ଏ ଅଞ୍ଚଳରେ, ଚାଷୀ ଏଇଟା ଚାଷୀ ବହୁଳ ଅଞ୍ଚଳ, ଏବଂ କଥା ହେଲା ଯେ ଆଜି ଏଇ ଉପନିର୍ବାଚନ ପାଇଁ ମୁଁ କହୁନାହିଁ କି ଚାଷୀ ସଂଗଠନ ଆନ୍ଦୋଳନ ଉପନିର୍ବାଚନ ପାଇଁ ନାହିଁ, ଆମେ ଯେତେବେଳେ ଆନ୍ଦୋଳନ ଆରମ୍ଭ କରିଥିଲୁ ଇନପୁଟ୍ ସବସିଡ଼ି ବୀମା ପ୍ରସଙ୍ଗକୁ ନେଇକରି ସେତେବେଳେ କୌଣସି ଉପନିର୍ବାଚନର ସୂଚନା ନଥିଲା ଏବଂ ଆଗାମୀ ନିର୍ବାଚନ 2024ରେ ଥିଲା। କିନ୍ତୁ କଥା ହେଲା, ସରକାର ଅନୁଭବ କରନ୍ତୁ ଯେ ଚାଷୀ ସମସ୍ୟା ସବୁବେଳେ ରହିଛି।